ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି ଏବଂ ସ୍ୱାଭାବିକ ଭାବରେ ରାତ୍ରିକାଳୀନ ତାପମାତ୍ରା ଅଧିକ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି କିନ୍ତୁ ଏହାର ଭିତରେ ଗୋଟିଏ ଅଧ୍ୟୟନ ସାମ୍ନାକୁ ଆସିଛି ଯାହା ଆପଣ ସମସ୍ତଙ୍କୁ ଚମକାଇ ଦେବ ରାତିର ତାପମାତ୍ରା ଯୋଗୁଁ ମୃତ୍ୟୁର ଆଶଙ୍କା ଛଅ ଗୁଣା ବଢ଼ିଯାଉଛି ଆଜ୍ଞା ହଁ ଏକ ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି ଲାନ୍ସେଟ୍ ପ୍ଲାନେଟ୍ରି ହେଲ୍ଥ ନାମକ ପୁସ୍ତକରେ ପ୍ରକାଶିତ ଅଧ୍ୟୟନ ଅନୁଯାୟୀ ଯେତେବେଳେ ଆପଣ ନିଦ୍ରା ଯାଆନ୍ତି ସେତେବେଳେ ଆପଣଙ୍କ ଶରୀର ଏବଂ ବାଂଶପେଶୀର ମରାମତି ହୋଇଥାଏ ଓ ଏହା ସେଗୁଡ଼ିକ ବୃଦ୍ଧିରେ ସହାୟକ ବି ହୁଏ ନିଦ୍ରା ସମୟରେ ଆପଣଙ୍କ ଶରୀର ପ୍ରୋଟିନ୍ ପ୍ରସ୍ତୁତ କରେ ଓ ଏହା କୋଷଗୁଡ଼ିକର ନିର୍ମାଣ ଆଉ ମରାମତିରେ ସାହାଯ୍ୟ କରେ ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ରାତିରେ ତାପମାତ୍ରା ବଢ଼ିବା ଉଦ୍ବେଗର କାରଣ ହୋଇଛି ଆଗାମୀ ବର୍ଷଗୁଡ଼ିକରେ ରାତି ଅତ୍ୟଧିକ ଉତ୍ତପ୍ତ ହେବାକୁ ଯାଉଛି ଏହାର ପରିଣାମ ସ୍ୱରୂପ ସାରା ବିଶ୍ୱରେ ମାନବ ମୃତ୍ୟୁହାର ଚଳିତ ଶତାବ୍ଦୀ ଶେଷ ବେଳକୁ ଷାଠିଏ ପ୍ରତିଶତ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି ଚାଇନା ଦକ୍ଷିଣ କୋରିଆ ଜାପାନ ଜର୍ମାନୀ ଏବଂ ଆମେରିକାର ବୈଜ୍ଞାନିକମାନେ ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆଣିଛନ୍ତି ରାତି ତାପମାତ୍ରା ବୃଦ୍ଧି ଯୋଗୁଁ କମ୍ ନିଦ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିଦେଇଥାଏ ଏହା ସହିତ ହୃଦ୍ରୋଗ ଦୀର୍ଘ ମିଆଦି ରୋଗ ମାନସିକ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ଅଧିକ ବିପଦ ଦେଖାଦେବ ବୋଲି ଅଧ୍ୟୟନରେ କୁହାଯାଇଛି ରାତି ଉତ୍ତାପ ବଢୁଥିବା ନେଇ ସତର୍କ କରାଗଲେ ମଧ୍ୟ ଏହାକୁ କ୍ରମାଗତ ଭାବରେ ଅଣଦେଖା କରାଯାଉଥିବା ଅଧ୍ୟୟନର ଅନ୍ୟତମ ଲେଖକ ତଥା ଉତ୍ତର କ୍ୟାରୋଲିନା ୟୁନିଭର୍ସିଟିର ଜଳବାୟୁ ବୈଜ୍ଞାନିକ ୟୁକିଆଙ୍ଗ୍ ଝାଙ୍ଗ୍ କହିଛନ୍ତି ତେବେ ଆକଳନ ଅନୁଯାୟୀ ଦୁଇହଜାର ନବେ ସୁଦ୍ଧା ରାତି ତାପମାତ୍ରା ପାଖାପାଖି ଦୁଇଗୁଣ ହୋଇଯିବ ପୂର୍ବ ଏସିଆର ଅଠେଇଶଟି ସହରରେ ଏହି ସମୟରେ ରାତିର ତାପମାତ୍ରା କୋଡ଼ିଏ ଦଶମିକ ଚାରିରୁ ବୃଦ୍ଧି ପାଇ ଅଣଚାଳିଶ ଦଶମିକ ସାତ ଡିଗ୍ରୀ ସେଲସିୟସ୍ରେ ପହଞ୍ଚିବ ଆଉ ଏଥିଯୋଗୁଁ ବିଭିନ୍ନ ରୋଗ ଦେଖାଦେବ ଜଳବାୟୁ ପରିବର୍ତ୍ତନ ଓ ମୃତ୍ୟୁହାର ଉପରେ ଏହାର ପ୍ରଭାବ ନେଇ ହୋଇଥିବା ଅଧ୍ୟୟନରେ ଏହା କୁହାଯାଇଛି ତେବେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିବା ପରେ ଏହା ସମସ୍ତଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରିଛି ବଢ଼ୁଥିବା ଗାଡ଼ି ମୋଟର ଏହା ସହିତ କଳକାରଖାନାରୁ ବାହାରୁଥିବା ଧୂଆଁ ଏବଂ ଦୂଷିତ ବାୟୁ ସହିତ ଯେମିତି ପରିବେଶ ପ୍ରଦୂଷଣର ମାତ୍ରା ବଢ଼ୁଛି ଏବଂ ସେହି ହିସାବରେ ଯଦି ଉତ୍ତାପ ବଢ଼େ ତାହେଲେ ଏହି ଅଧ୍ୟୟନର ବାସ୍ତବିକତାକୁ ନେଇ ମଧ୍ୟ ଅନେକ ଆତଙ୍କ ସୃଷ୍ଟି ହୋଇପାରିବ